ସେପଟେ ବୁଲେଇ ଯେମିତି କଟା କାଟ ସେ ପଛ ପଟା କଟା ହେଇଯାଇଛି ବୋଲି ଜାଣି କଟା ହେଇଯାଇଛି ବୋଲି ଜାଣି ମୁଁ ଆଣିବି ନା ଏଇ করছি তো ভিডিও করছি তো হ্যাঁ বাবা ଏତେ ଗୁଡ଼ା ହେଇଛି ବଞ୍ଚିଛି ଆହୁରି କଡ଼ାରେ ପଡ଼ିଲା ପର୍ଯ୍ୟନ୍ତ ପଚନ୍ତି ମାଛ ଜାଣିଲୁ ସେ କୋଉ ମାଛଟା ସେମିତିକା କୋଉ ମାଛ ଗଛ ଚଢ଼ିଯିବେ ଏଠି ଥାଉ ତୁ ଭିଡ଼ିଓ କର କାଟା କାଟା ବାବା ତେଲ ଫୁଲ ଯାଇଥିବ ଏଇଟା ତ ଚଲ ଖାଲି ତେଲ ଭାବେ କଳା ପକଉ ଖତରନାକ ମାଛ ଏବେ ବି ସେ ବାଟ ଭାଇ ये पूरा धुआ हवा को पूरा ଯେମିତି ନା ମେସିନ ଧୁଆ ହୁଏ ଧୁଆ ଗାଡ଼ି ଗାଡ଼ି ଗୋଡ଼ ହାତ ସବୁଆଡ଼େ ଆଇଁଷ ହେଇଛି ଇଏ କ'ଣ ଦେଖିନି ଦେଖିନି କ'ଣ ଇଏ କ'ଣ ଦେଖିନି ଏଇଟା ବଞ୍ଚିଛି ନା ମରିଛି ଚେକ୍ କଲୁ ସେ ମାଛଟା ବଞ୍ଚିଛି ନା ମରିଛି କଲୁ ଦେଖ ହାତ ମାରିକି ଦେଖ ହାତ ମାରି ଦେଖେ